ରାସନ ସାମଗ୍ରୀ ଦେବାରେ ମହାଦୁର୍ନୀତି। ଡିଲର 300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଖାଇଦେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ବରୀ ବ୍ଲକ କାଇପଡ଼ା କଳାମାଟିଆ ଗ୍ରାମରୁ। ପ୍ରକାଶ ନାୟକ ନାମକ ଜଣେ ଡିଲର 300-400 କ୍ୱିଣ୍ଟାଲ ଚାଉଳ ହଡ଼ପ କରି ଏବେ ଚର୍ଚ୍ଚାରେ। ଖାଲି ସେତିକି ନୁହେଁ, ବାବୁ ଜଣକ ଡିଲର ପଦବୀରୁ ସସ୍ପେଣ୍ଡ ହେଲା ପରେ କାହା ଛତ୍ରଛାୟା ତଳେ ରହି ଡିଲର ପଦବୀ ଛାଡ଼ୁନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସରକାରୀ ଚାଉଳ ହଡ଼ପ ପାଇଁ ଷଡ଼ଯନ୍ତ୍ର କରିବା ସହିତ 400-500 ଲୋକଙ୍କ ରାସନ ସାମଗ୍ରୀ ଦେବା ବଦଳରେ ନାଲି ଆଖି ଦେଖାଉଥିବା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ଯଦି ଖୋଦ ଡିଲରମାନେ ଶାସକ ଦଳର ସୁରକ୍ଷାରେ ରହି ରାସନ ସାମଗ୍ରୀ ହଡ଼ପ କରିବେ, ତେବେ ଲୋକେ କାହାକୁ ଗୁହାରି କରିବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶ ନାୟକ ଆମର ଡିଲର, ଆଉ ସେପାଇଁ ମୁଁ ଦୁଃଖ କହିକିନି ତାକୁ 3000 ଟଙ୍କା ଦେଇଥିନି। ସେ କିନ୍ତୁ ମୋତେ ଏମିତି ଧକ୍କା ଦେଲା, ତାପରେ ମୋତେ ଫଟୋ ଉଠେଇକି 3000 ଟଙ୍କା ଆପଣ ମାଗିଥିଲେ ନା ଆପଣ ତାଙ୍କୁ ସୋମବାର ଦେଇଥିଲେ ନା? ସିଏ ମୁଁ ତାକୁ କହିନି, ଯେମିତି ସେ କହିଲା କିଛି ଖର୍ଚ୍ଚ ଦେଲେ ମୁଁ ତତେ ଅନ୍ତର୍ଯ୍ୟ କାର୍ଡ଼ କରିଦେବି, ଆଉ ମୁଁ ସେ ଆଶାରେ ତାକୁ ଦେଇଥିନି। ଆଜି କହିଦେଉଛି ଚାଉଳ ଆସ ନବ, ତାର ପଳେଇ ଯାଉଛି, ଯାଜପୁରରେ ରହୁଛି କି କୁଆଡ଼େ ରହୁଛି ଆମେ ପାଉନୁ। ଦେଖ, ଏ ସମସ୍ତେ ଯେତେ ଜଣ ଅଛନ୍ତି ଏଇରକମ ଆମକୁ ହଇରାଣ କରୁଛି, ଆମର ସେ ଡିଲର ଦରକାର ନାହିଁ। ଆମର ଅପ୍ରିଲ ମେ ଜୁନ 3 ମାସର ଚାଉଳ ମିଳିଲେ ଆମେ ତା ପାଖକୁ ଗଲାବେଳୁ ସେ କହୁଛି ତମେ ଦେବି ଚାଉଳ ନାହିଁ, ଆସିଲେ ଆଜିକାଲି ଏଇଭଳିଆ କରୁଛି ଆଉ। ସେଇଟା ତ ଆମେ ଜାଣିନୁ, କିନ୍ତୁ ଖବର ପାଉଛୁ ଯେ ଅନ୍ୟ ଚାଉଳ ନେଇ ବିକି ଦେଉଛନ୍ତି, ଆମକୁ ଆଜିକାଲି କରୁଛନ୍ତି ଆଉ। ଏ ମୋତେ ଟୋକନ ଦେଲାଣି ପ୍ରାୟ 2 ମାସ 2.5 ମାସ ପରେ ହେଇଗଲାଣି, ଆଉ ଚାଉଳ ପାଇଁ ଗଲାବେଳକୁ ଆଜିକାଲି ଏରକମ କରୁଛି ଆଉ। 2 ଟୋକନ ମୋତେ ଦେଇଛି, 4 ମାସ ଚାଉଳ ଦେଇନି, ଆଉ ଜୁଲାଇ ମାସ ଚାଉଳ ଟୋକନ ହେଇନି ଆଉ। କେତେ ଚାଉଳ ଆପଣ ପାଇବାର ଥିଲା? ମୋର କ୍ୱିଣ୍ଟାଲ ଚାଉଳ ପାଇବାର ଥିଲା। ତେବେ ନଜର ପକାନ୍ତୁ ଏହି ଭାଇରାଲ ଭିଡିଓ ଉପରେ, କିପରି ଜଣେ ଲୋକ ଏକାଧିକ ଟିପ ଦେଇ ହଡ଼ପ କରୁଛି ଲୋକଙ୍କ ସାମଗ୍ରୀ। ସାଧାରଣ ଲୋକଙ୍କ ରାସନ ସାମଗ୍ରୀ ହଡ଼ପ କରିବା ପାଇଁ ଏଭଳି ଯୋଜନା କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲୋକଙ୍କ ରାସନ ସାମଗ୍ରୀ ହଡ଼ପ କରି ସସ୍ପେଣ୍ଡ ହୋଇଥିବା ଡିଲର ପ୍ରକାଶ ନାୟକଙ୍କୁ ବିଭାଗର ଏତେ ଅନୁକମ୍ପା କାହିଁକି ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ବିଧାୟିକା ସୁନନ୍ଦା ଦାସ ଜିଲ୍ଲାପାଳଙ୍କ ଅଭିଯୋଗ ପରେ ବି ଫଳ ଶୂନ। ସେପଟେ ଏମ୍ଆଇଙ୍କୁ ପଚାରିବାରୁ କ୍ୟାମେରା ଦେଖି ମୁହଁ ତଳକୁ କରିଦେଉଥିବା ବେଳେ ଯୋଗାଣ ଅଧିକାରୀଙ୍କ ଅଜବ ଉତ୍ତର ଯୋଗାଣ ବିଭାଗର ଅନିୟମିତତାକୁ ସ୍ପଷ୍ଟ କରୁଛି। ମୋତେ ଏଇଠି 2 ବର୍ଷ ଖଣ୍ଡ ହେଲାଣି, ଜମା 5 କିଲୋ ଲେଖା ଚାଉଳ ଦେଉଛି, ମୋ ସ୍ୱାମୀର ଦେଉନି, ମୋ ପୁଅର ଦେଉନାହାନ୍ତି, ଗଲାବେଳକୁ ତମର ଫିଙ୍ଗର ତମର ଉଠିନେ। ମୁଁ କାର୍ଡ଼ ବାହାର କଲାବେଳକୁ ମୋର ସମିତି କରାହେଇଛି, ସେ ନଦେବାରୁ କହୁଛି ତଥାପି କଲେକ୍ଟର ପାଖକୁ ଯାଇକି ଉଠେଇକି ଆଣି ସମିତି କରାହେଇଛି, ଥରିଏ ଦେଇଛି, ଆଉ ଏ 2 ମାଗଣା ଚାଉଳଟା ଦେଇନେ ଦେଇକି ଆଉ କହିଲା ମୋତେ ଦେବ ରାଇ ଦେବ ଯା ତମକୁ ଚାଉଳ, ସିଏ ସବୁ ନେଇକି ଦେଉଛି, ଯାଉ ଖାଉଛି ସବୁ ଆଉ କ'ଣ ବିକି ଦେଇକି ଖାଇଦେଉଛନ୍ତି ଯେ ଆଉ ତା ନାଁରେ ଦେଇଦେଉଛି ଆଉ କ'ଣ। ଇଏ ପଞ୍ଚାୟତର ଡିଲର ହେଉଛି ପ୍ରକାଶ ନାୟକ, କିନ୍ତୁ ରାସନ ସାମଗ୍ରୀ ନେଉଥିବା ଯେଉଁ ବ୍ୟକ୍ତିମାନେ ସିଏ 950 ଖଣ୍ଡ ଭଳିଆ ହେବେ ଲୋକ, ତେଣୁକରି ସେ 950 ଲୋକରୁ 450 ଖଣ୍ଡ ଲୋକଙ୍କର ସେ ଚାଉଳ ଦେଉନି, ଆଉ ଯେଉଁ ଦେଉଛି ଟୋକନ ନେଇ ଦେଇଦେଉଛି, ଫିଙ୍ଗରପ୍ରିଣ୍ଟ ଟୋକନ ଧର ଦେଉଛି, ଟୋକନ ପାଇଥିବା ଲୋକ 3-5 ଥର ଯାଇ ଫେରୁଛନ୍ତି, ଆଉ ଚାଉଳ ତ ନେବା ତ ଦୂରେ ଥାଉ, ତା ଦେଖା ବି ମଧ୍ୟ ମିଳୁନି। କିନ୍ତୁ ଏ ଯେତେକ ଚାଉଳ ଆମକୁ ଯେତିକି ଅଛନ୍ତି ଲୋକ କଳାମାଟିଆ ପଞ୍ଚାୟତ ଭିତରେ, ସେଥିରୁ ଅଧା ଅଧି ଲୋକ ବହୁତ ହଇରାଣ ବି ହେଉଛନ୍ତି। ଆମେ ଗୋଟେ ଅଭିଯୋଗ ପାଇଥିଲୁ ଯେ ଲୋକମାନେ ପାଇନାହାନ୍ତି ବୋଲି, ତାର ତଦନ୍ତ ପାଇଁ ଟିମ୍ ଯୋଗାଣ ବିଭାଗ ଟିମ୍ ପଠାଇଥିଲା, ଏବଂ ଟିମ୍ ଆକ୍ସନ ନେଲା ରିପୋର୍ଟ ଦେଲା ପରେ ସବକଲ୍ଟର ଆକ୍ସନ ନେଇଛନ୍ତି, ସସ୍ପେଣ୍ଡ କରାଯାଇଛି, ଏବଂ କେମିତି ସେ ଲୋକମାନେ ପାଇବେ ତାର ବ୍ୟବସ୍ଥା କରାଯିବ। ଯାଜପୁର ଜିଲ୍ଲାରେ ରାସନ ସାମଗ୍ରୀ ହଡ଼ପ ପୂର୍ବରୁ ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି 100 କ୍ୱିଣ୍ଟାଲ ଚାଉଳ ହଡ଼ପ ଯୋଗାଣ ବିଭାଗର ପାରିବା ପଣିଆ ଏବଂ ଦୁର୍ନୀତିକୁ ପଦାରେ ପକାଇଛି। ତେବେ କେବେ ନିଆଯାଉଛି ଡିଲରଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ଲୋକଙ୍କୁ ମିଳୁଛି ରାସନ ସାମଗ୍ରୀ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ ନ୍ୟୁଜ।